Hello friends, welcome back to my another mini vlog. ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ଏଇ ପ୍ରଥମ ସୋମବାର ଦିନ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବେ। ତ ଆପଣମାନେ ଭାବୁଥିବେ, ଇଏ ତ କେତେ ଦିନ ହେଲା ଭିଡ଼ିଓ ପକାଉନି। ମୁଁ ମନେ ହେବାର ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ କରୁନି, କାହିଁକି ନା ଇଚ୍ଛା ହେଉନି ଆଉ ଭିଡ଼ିଓ କରିବା ପାଇଁ। କେଜାଣି କାଲି କ'ଣ ପାଇଁ କାଲି ରାତିରେ ବହୁତ ଇଚ୍ଛା ହେଲା ଏଇ ପ୍ରଥମ ସୋମବାରଟା ତ କିଛିଟା ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ପଳେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଠି ମୁଁ ମୋ କାମ ସାରିକି ପଳେଇ ଆସିଛି। ଆପଣମାନେ ତ ଆଗରୁ ଦେଖିଥିଲେ, ସେମାନେ ପାଣି ଆଣିବା ପାଇଁ ଯାଇଥିଲେ। ସେମାନେ ଯାଇଥିଲେ ବୈତରଣୀ ନଈ କୂଳକୁ ପାଣି ଆଣିବା ପାଇଁ। ତ ଏଠି ଆସି ସାରିବା ପରେ, ମନ୍ଦିରର ପରିକ୍ରମା ସାରି, ତାପରେ ସେମାନେ କଳସକୁ ମନ୍ଦିରରେ ରଖିକି ଟିକେ ବସି ପଡ଼ିଥିଲେ ସମସ୍ତେ, କାହିଁକିନା ଥକି ଯାଇଛନ୍ତି। ନନା ଆସିଲେ ପୂଜା କରିବେ। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ମୁଁ ଆଗରୁ ବି ବହୁତ ଭିଡ଼ିଓରେ ଦେଖେଇଛି। ତ ଏଇଟା ହେଉଛି ଯେଉଁମାନେ ସବୁ ଯାଇଥିଲେ, ସେଇଟା ଗ୍ରୁପ୍ ଫଟୋ। ତାପରେ ମୁଁ ପଳେଇ ଯାଇଥିଲି ମୋ କାମକୁ। କାମ ସାରିକି ଆସିଲା ବେଳେ ତାପରେ ମୋତେ ଭୋକ ଲାଗି ଯାଇଥିଲା। ତ ଭୋଗ ବି ହେଇସାରିଥିଲା, ତ ଚକୁଡ଼ିକି ମୁଁ ଖାଇଥିଲି। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଯାଇଥିଲି ଆମ ଗାଁ ପାଖ ପାର୍କକୁ। ପାର୍କରେ କ'ଣ ହେଉଛି ନା, ଏଠି ଶାଗ ଭଜା ହେଉଛି, କାହିଁକିନା ଏଠି ସବୁ ରୋଷେଇ ହେବ ବୋଲି ଯୋଗାଡ଼ ଯନ୍ତ୍ର। ତ ସବୁ ସ୍ତ୍ରୀ ଲୋକ ପଳେଇ ଆସିଥିଲେ କଟାକଟି କରିବା ପାଇଁ। ତ ଏଠି ରୋଷେଇବାସ ହେଉଛି। ରୋଷେଇବାସ ସରିଲା ପରେ ତ ଏଠି ପିଲାମାନେ ଆଗେ ଖାଇଥିଲେ। ତାପରେ ଆଉ ସମସ୍ତେ କିଛି ଜଣ ଖାଇସାରିଲା ପରେ ମୁଁ ଖାଇଥିଲି। ଆପଣମାନଙ୍କ ସହିତ ସେୟାର ହିଁ କରିପାରିଲିନି କ'ଣ ଖାଇଥିଲି। ତ ଆମର ଯେମିତି ଭୋଜି ସରିଛି, ତାପରେ ତ ବର୍ଷା ବାଡ଼େଇଲା। ଯାହା ହଉ, ଆମ କାମ ସରିଯାଇଥିଲା। ତାପରେ ବର୍ଷା ଦେଖୁ ଦେଖୁ ମୁଁ ମୋ ମେହେନ୍ଦି ଲଗେଇଥିଲି କାଲି ରାତିରେ, ଦେଖୁଥିଲି ବସିକି। ତ ଏଠି ମୁଁ ରାତିର ଖାଇବା ଖାଇ ଦେଇଥିଲି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ।